ଆଜି ଆମେ ଅଭ୍ୟାସ କରିବା ଗ୍ୟାଷ୍ଟ୍ରିକ୍ ସମସ୍ୟା ପାଇଁ ଆବଶ୍ୟକ ଥିବା ଗୋଟିଏ ଆସନ, ପବନ ମୁକ୍ତାସନ। ଆମେ ସାଧାରଣତଃ ଭାଷାରେ ଆମେ ମଧ୍ୟ ଯେତେବେଳେ ପାଣି ପିଉଛେ, ବସିକରି ପାଣି ପିଇବା ନିହାତି ଆବଶ୍ୟକ ଶରୀର ପାଇଁ। ତେଣୁକରି ଯେଉଁ ଆମେ ପାଣି ପିଇ ଦେଉଛେ, ଠିଆ ହେଇକି ପିଇ ଦେଉଛେ, କିମ୍ବା ବୋତଲରେ ଆମେ ଯେଉଁ ପାଣି ପିଉଛେ, ଛିଡ଼ା ହେଇକି ପାଣି ପିଉଛେ, ଡକ୍ ଡକ୍ କରି ପିଉଛେ, ସେହି ସମୟରେ ଆମର କ'ଣ ହୋଇଥାଏ ଯେ କି ପାଣି ପିଇବା ସହିତ ଆମ ମଧ୍ୟ ପବନ ମଧ୍ୟ ଜଳବାଟେ ଯାଇଥାଏ, ପାଟି ବାଟେ ଯାଇ ପେଟକୁ ଯାଇଥାଏ। ଯେ କି ସେଇ ପବନ ଯିବା ଦ୍ୱାରା କ'ଣ ହୋଇଥାଏ ଯେ କି ପେଟଟା ଫୁଲକା ଫୁଲକା ରହିଥାଏ। ତେଣୁକରି ସେଇ ଯେଉଁ ଗ୍ୟାସ୍ଟି ରହିଯାଉଛି ଶରୀର ମଧ୍ୟରେ, ପେଟ ମଧ୍ୟରେ, ସେଇ ଗ୍ୟାସ୍କୁ କାଢ଼ିବା ପାଇଁ ଆମର ଗୋଟିଏ ଆସନ ରଖାଯାଇଛି, ପବନ ମୁକ୍ତାସନ ବା ୟୋଗା ଫର୍ ଗ୍ୟାଷ୍ଟ୍ରିକ୍ ପାଇଁ। ୟୋଗା ଫର୍ ଗ୍ୟାଷ୍ଟ୍ରିକ୍, ଯେ କି ଆମେ ସେଇ ଗ୍ୟାଷ୍ଟ୍ରିକ୍ ସମସ୍ୟାକୁ ଦୂରୀକରଣ କରିବା ପାଇଁ ଅଭ୍ୟାସ କରିବା ପବନ ମୁକ୍ତାସନ। ଗ୍ୟାଷ୍ଟ୍ରିକ୍ କହିଲେ ଯେଉଁଟା ହେଉଛି ରହିଲା ହେଉଛି ଗନ୍ଧ। ଯେଉଁ ଗନ୍ଧ ଆମ ଭିତରେ ରହିଯାଇଛି, ସେଇ ଗନ୍ଧକୁ ଆମେ ସମ୍ପୂର୍ଣ୍ଣ ଭାବରେ ସଫା କରିବା। ଆସନ୍ତୁ ସେଇ ପରିପ୍ରେକ୍ଷୀରେ ଅଭ୍ୟାସ କରିବା, ଯେ କି ପବନ ମୁକ୍ତାସନ। ପବନ ମୁକ୍ତାସନ ଅଭ୍ୟାସ କରିବା ପୂର୍ବରୁ ପ୍ରଥମେ ଆପଣ ଶୋଇପଡ଼ନ୍ତୁ। ପ୍ରଥମେ ଶୋଇପଡ଼ିବା, ଉପରକୁ ମୁହଁ କରି ଶୋଇପଡ଼ିବା, ଶରୀରକୁ ଠିକ୍ କରିବା। ତାପରେ ପରେ ଗୋଟିଏ ପାଦକୁ ଶ୍ୱାସ ଗ୍ରହଣ କରିକି ଧୀରେ ଧୀରେ ଉପରକୁ ଉଠେଇବା। ଶ୍ୱାସ ଗ୍ରହଣ କରିକି ଧୀରେ ଧୀରେ ଉପରକୁ ଉଠେଇବା। ତାପରେ ପରେ ଶ୍ୱାସ ଛାଡ଼ିବା, ଆଣ୍ଠୁ ପାଖରୁ ଆରାମସେ ପାଦକୁ ଭାଙ୍ଗିବା। ତାପରେ ଦୁଇ ହାତକୁ ଆରାମସେ ଉଠେଇବା, ଲକ୍ କରିବା। ତାପରେ ଚେଷ୍ଟା କରିବା ଆଣ୍ଠୁ ଭିତରେ ରଖିବା ପାଇଁ। ତାପରେ ଶ୍ୱାସକୁ ଛାଡ଼ିବା, ଶ୍ୱାସକୁ ଛାଡ଼ିବା, ଧୀରେ ଧୀରେ କପାଳକୁ ଉଠେଇବା, ଆଣ୍ଠୁକୁ ନେଇ ନାକରେ କିମ୍ବା କପାଳରେ ଲଗାଇବା, ଆଉ ପରବର୍ତ୍ତୀ ପାଦକୁ ଆଣ୍ଠୁକୁ ସମ୍ପୂର୍ଣ୍ଣ ସିଧା କରିଥିବା। ଏବେ ଶ୍ୱାସ ଗ୍ରହଣ କରିବା, ଧୀରେ ଧୀରେ ଦୁଇ ହାତକୁ ଆରାମସେ ଖୋଲା କରିବା, ସାଇଡ଼ରେ ରଖିବା। ତାପରେ ଶ୍ୱାସ ପୁରା ଗ୍ରହଣ କରିବା, ପାଦକୁ ପୁରା ଉପରୁ ଉଠେଇଦେବା, ଖୋଲା କରିଦେବା। ତାପରେ ଶ୍ୱାସକୁ ଛାଡ଼ିବା, ଶ୍ୱାସ ଛାଡ଼ିବା, ଧୀରେ ଧୀରେ ଗୋଇଠିକୁ ନେଇ ଭୂମିରେ ବଜେଇବା। ଠିକ୍ ସେହିପରି ଭାବରେ ଅନ୍ୟ ପାର୍ଶ୍ୱରେ ଅଭ୍ୟାସ କରିବା। ଅନ୍ୟମାନେ ସମସ୍ତେ ଅଭ୍ୟାସ କରୁଥିବେ, କଣ୍ଟିନ୍ୟୁ କରନ୍ତୁ। ଚେତନା ଭଉଣୀ, ବିଦୁଲତା ଭଉଣୀ ଅଭ୍ୟାସ କରନ୍ତୁ। ଠିକ୍ ସେହିପରି ଭାବରେ ବିପରୀତ ପାର୍ଶ୍ୱରେ ଅଭ୍ୟାସ କରିବା। କଣ୍ଟିନ୍ୟୁ ଏହିପରି ଭାବରେ ତିନି ତିନି ଥର ଅଭ୍ୟାସ କରିବା। ଯେତିକି ସୁବିଧା ହେଉଛି ସେଇ ଅନୁସାରେ ଅଭ୍ୟାସ କରିବା। ଶ୍ୱାସ ଛାଡ଼ିବା। ଶ୍ୱାସ ଛାଡ଼ିବା ଦ୍ୱାରା କ'ଣ ହୋଇଥାଏ? ପେଟଟି ସମ୍ପୂର୍ଣ୍ଣ ଫାଙ୍କା ହୋଇଥାଏ। ଆଉ ଯେତେବେଳେ ମୋର ଆଣ୍ଠୁଟି, ଜଙ୍ଘଟି ପେଟ ଉପରେ ପ୍ରଭାବ ପଡ଼ୁଛି, ସେଇ ପବନଟି ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇଥାଏ। ତେଣୁକରି ଏହିପରି ଭାବରେ ଆମେ ଦୁଇଟି ପାର୍ଶ୍ୱରେ ପ୍ରଥମ ଯେଉଁ ଦିନ ଆମେ ଅଭ୍ୟାସ କରୁଛେ ଗୋଟେ ରାଉଣ୍ଡ କରିବା, ଦ୍ୱିତୀୟ ଦିନ ଯେଉଁ ଅଭ୍ୟାସ କରୁଛେ ଦୁଇ ରାଉଣ୍ଡ କରିବା। ଯଦି ମୁଁ ସକ୍ଷମ ଅଛି ତେବେ ତିନି ରାଉଣ୍ଡ କି ଚାରି ରାଉଣ୍ଡ କି ପାଞ୍ଚ ରାଉଣ୍ଡ ମଧ୍ୟ ଅଭ୍ୟାସ କରିପାରିବି। ଏହିପରି ଭାବରେ ଆମେ ଅଭ୍ୟାସ କରିପାରିବା। ତେଣୁକରି ବର୍ତ୍ତମାନ ଆଉ ଗୋଟେ ରାଉଣ୍ଡ କରିବା। ଶ୍ୱାସ ଗ୍ରହଣ କରିବା, ଶ୍ୱାସ ଛାଡ଼ିବା, ଆଣ୍ଠୁକୁ ଭାଙ୍ଗିବା, ଶ୍ୱାସ ଛାଡ଼ିବା, ଶ୍ୱାସ ଗ୍ରହଣ କରିବା, ଆରାମସେ ଆସିବା। ଏମିତି ତିନିଥର ଅଭ୍ୟାସ କରିବା ପରେ ପରେ ଯେତେବେଳେ ମୋର ଆଣ୍ଠୁଟି ଯାଇ ନାକରେ କିମ୍ବା କପାଳରେ ବାଜୁଛି, ସେହି ସମୟରେ ଚେଷ୍ଟା କରିବା ହୋଲ୍ଡ କରିପାରିବା। ଆସିବା, ଶ୍ୱାସ ଛାଡ଼ିଦେବା, ଧୀରେ ଧୀରେ ଗୋଇଠି ବାଜିବ ଭୂମିରେ, ଧୀରେ ଧୀରେ ଅନ୍ୟ ପାର୍ଶ୍ୱରେ ଅଭ୍ୟାସ କରିବା। ଅନ୍ୟ ପାର୍ଶ୍ୱରେ ଅଭ୍ୟାସ କରିବା ଠିକ୍ ସେହିପରି ଭାବରେ। ଯେତେବେଳେ ଆମେ ଯୋଗ ଅଭ୍ୟାସ କରୁଛେ, ସେତେବେଳେ ଆମେ ଧ୍ୟାନ ରଖିବା ଯେ କି ଆମର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ କୌଣସି ପ୍ରକାର ବାଧାବିଘ୍ନ ସୃଷ୍ଟି ନ ହେଉ। ତେଣୁ ସେଇ ପ୍ରତି ଆମେ ଦୃଷ୍ଟି ରଖିବା। ଆରାମସେ ଏହି ସମୟରେ ଚାହିଁଲେ ଆମେ ମଧ୍ୟ ଶ୍ୱାସକୁ ହୋଲ୍ଡ କରିପାରିବା। ଆରାମସେ କରନ୍ତୁ। ତାପରେ ପରେ ଆମେ ଫେରିଆସିବା ଧୀରେ। ଯେତେବେଳେ ପାଦକୁ ଭୂମିରେ ଲଗାଉଛେ, ଶ୍ୱାସକୁ ଛାଡ଼ିବା। ଏବେ ଆସିବା, ଦୁଇ ପାଦକୁ ଆରାମସେ ବେଣ୍ଡ କରିବା, ଦୁଇ ପାଦକୁ ଆରାମସେ ବେଣ୍ଡ କରିବା, ଦୁଇ ପାଦକୁ ଆରାମସେ ବେଣ୍ଡ କରିବା, ଉଠେଇଦେବା, ହଁ, ବେଣ୍ଡ କରିବା, ଆଣ୍ଠୁ ପାଖରୁ ଭାଙ୍ଗିଦେବା। ଠିକ୍ ସେହିପରି ଭାବରେ ଦୁଇ ହାତକୁ ଆରାମସେ ଉଠେଇବା, ହାତକୁ ହାତକୁ ଲକ୍ କରିବା, ଶ୍ୱାସ ଛାଡ଼ିବା, ଆରାମସେ କରୁଥିବା, ଶ୍ୱାସ ଛାଡ଼ିବା, ଦୁଇ ହାତକୁ ଆରାମସେ ଖୋଲା କରିବା। ଶ୍ୱାସ ଏବେ ଗ୍ରହଣ କରିବା, ଶ୍ୱାସ ଛାଡ଼ିବା, ଶ୍ୱାସ ଛାଡ଼ିବା, ଶ୍ୱାସକୁ ଛାଡ଼ିବା, ଧୀରେ ଧୀରେ ଦୁଇ ପାଦକୁ ନେଇ ଭୂମିରେ ବଜିବା। ଆଉ ଏହି ସମୟରେ ଆମେ ମାର୍କ କରୁଥିବା ପେଟ ଉପରେ କ'ଣ ପ୍ରଭାବ ପଡ଼ୁଛି। ଶ୍ୱାସକୁ ଛାଡ଼ିଥିବା। ପୁନଶ୍ଚ ଚାହିଁଲେ ମଧ୍ୟ ଯଦି ମୁଁ ସକ୍ଷମ ଅଛି, ମୋ ଦ୍ୱାରା ସମ୍ଭବ ହୋଇପାରିବ, ତେବେ ମୁଁ ପୁନଶ୍ଚ ମଧ୍ୟ ଅଭ୍ୟାସ କରିପାରିବି, ଯେ କି ପବନ ମୁକ୍ତାସନ ବୋଥ୍ ସାଇଡ଼୍, ଯେ ଦୁଇ ପଟ ପାର୍ଶ୍ୱରେ ଦୁଇ ପାଦକୁ ଆଣ୍ଠୁ ପାଖରେ ଭାଙ୍ଗି ଆରାମସେ ଅଭ୍ୟାସ କରିପାରିବି, ଯେ କି ମୋ ଶରୀରରେ ଥିବା ମେଦବହୁଳତା ଏବଂ ମୋ ଶରୀରରେ ଥିବା କାର୍ବନ ଡାଇଅକ୍ସାଇଡ଼୍ ଏବଂ ମୋ ଶରୀରରେ ଥିବା ଯେଉଁ ପବନ ଗୁଡ଼ିକ ଅଟକି ରହିଛି ତାହାକୁ ସମ୍ପୂର୍ଣ୍ଣ ଭାବରେ ନାଶ କରିବା, ଯାହାର ନାମ ଦିଆଯାଇଛି ପବନ ମୁକ୍ତ ଆସନ। ଏମିତି ଭାବରେ ଆମେ ଅଭ୍ୟାସ କରିପାରୁଥିବା, ଆରାମସେ କରୁଥିବା। ଆରାମସେ କରନ୍ତୁ। ଲାଷ୍ଟ ରାଉଣ୍ଡ, ହଁ, ଫେରି ଆସିବା। ଲାଷ୍ଟ ରାଉଣ୍ଡ ଅଭ୍ୟାସ କରିବା ଏବେ। ଏବେ ଲାଷ୍ଟ ରାଉଣ୍ଡ କରିବା, ଆରାମସେ ଶ୍ୱାସ ଗ୍ରହଣ କରିବା। ବିଦ୍ୟୁଲତା ଭଉଣୀ, ଆପଣ ଅଭ୍ୟାସ କରନ୍ତୁ। ଚେତନା ଭଉଣୀ, ଆପଣ ଭିଡ଼ିଓ ଅନ୍ କରନ୍ତୁ, ଅଭ୍ୟାସ କରନ୍ତୁ। ବେଣ୍ଡ କରିବା। ଏହି ସମୟରେ ଚାହିଁଲେ ଆମେ କିଛି ସମୟ ମଧ୍ୟ ହୋଲ୍ଡ କରିପାରିବା। ଶ୍ୱାସ ଗ୍ରହଣ କରିବା। ଏଇ ଜିନିଷଟାକୁ ମାର୍କ କରିବେ, ତଳି ପେଟକୁ ସମ୍ପୂର୍ଣ୍ଣ ଭାବେ ପ୍ରଭାବ କରିବ। ଶ୍ୱାସକୁ ଛାଡ଼ିବା ଧୀରେ ଧୀରେ, ଗୁଇଁଠି ଧୀରେ ବାଜିବ। ଏବେ ଆମର 3 ରାଉଣ୍ଡ ସରିଯାଇଛି। ଏବେ ଦୁଇ ହାତକୁ ଆରାମସେ ଖୋଲା କରିଦେବା। 3 ରାଉଣ୍ଡ, ଦୁଇ ହାତ ଆରାମସେ ଖୋଲା କରିଦେବା। ହାତ ପାପୁଲିକୁ ଭୂମିରେ ରଖି ହାତ ପାପୁଲି ଉପରେ ରହିବ। ଦୁଇ ପାଦକୁ ଖୋଲା କରିଦେବା। ଦୁଇ ପାଦକୁ ଆରାମସେ ଖୋଲା କରିଦେବା। ସମ୍ପୂର୍ଣ୍ଣ ଶବାସନ ସ୍ଥିତିରେ ଅନୁଭବ କରୁଥିବା ଯେ କି ଏଇ ଯେଉଁ ଆସନଟି ମୁଁ କଲି ପବନ ମୁକ୍ତ ଆସନ, ତା ଦ୍ୱାରା ମୋର କ'ଣ ଲାଭାର୍ଥ ହୋଇପାରୁଛି। ସମ୍ପୂର୍ଣ୍ଣ ଟିକେ ବିଶ୍ରାମ କରୁଥିବା। ବିଶ୍ରାମ କରିବା ସମସ୍ତେ। ଏହିପରି ଭାବରେ ଆମେ ଟିକେ ବିଶ୍ରାମ କରିବା। ବିଶ୍ରାମ କରିବା ସମୟରେ ଧ୍ୟାନ ରଖୁଥିବା ଯେ କି ମୁଁ ଯେଉଁ ଆସନ କଲି, ଅର୍ଥାତ୍ ପବନ ମୁକ୍ତ ଆସନ କଲି, ସେଇ ପବନ ମୁକ୍ତ ଆସନଟି ମୋ ଶରୀର ଭିତରେ କେଉଁ ଅଙ୍ଗ ପ୍ରତ୍ୟଙ୍ଗକୁ ପ୍ରଭାବ କରୁଛି, ଯେ କି ଏଇ ଆସନଟି କେବଳ ଆମର ପ୍ରଭାବ କରିବ କେଉଁଠିକୁ, ଯେ ମୋର ପେଟକୁ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ କରିବ। ଧନ୍ୟବାଦ। ରିଲାକ୍ସ। ଏବେ ଟିକେ ସମ୍ପୂର୍ଣ୍ଣ ରିଲାକ୍ସ। ଏବେ ଉଠିବା ପ୍ରୋସେସ୍କୁ ଫଲୋ କରିଦେବା। ଦୁଇ ପାଦକୁ ଯୋଡ଼ିଦେବା ଆରାମସେ। ଦୁଇ ପାଦକୁ ଯୋଡ଼ିଦେବା, ଦୁଇ ହାତକୁ ଯୋଡ଼ିଦେବା, ବାମ ହାତ ଉପରକୁ କରିବା। ବିଦ୍ୟୁଲତା ଭଉଣୀ, ଆପଣ ଅଭ୍ୟାସ କରନ୍ତୁ, ଉଠିବା ପ୍ରୋସେସ୍କୁ ଫଲୋ କରନ୍ତୁ। ବାମ ପଟକୁ ଟଳି ପଡ଼ିବା, ଛାତି ସିଧାରେ ହାତକୁ ରଖିବା। ପରବର୍ତ୍ତୀ ବାମ ହାତକୁ ଆଣି ଡାହାଣ ହାତ ବଜିବା। ଆରାମସେ ପ୍ରେସ୍ କରି ଉଠିବା। ଠିକ୍ ଅଛି, ରିଲାକ୍ସ।